ନମସ୍କାର, ଜୟ ଜଗନ୍ନାଥ। ମୁଁ କୋୟଲ, ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଦେଖିପାରୁଛନ୍ତି, କଦଳୀ ଭଣ୍ଡା ମୋ ପାଖରେ ରହିଛି। ମୁଁ ଗାଁକୁ ଆସିଛି। ଗାଁରେ ଏଇ ଆମେଜିଂ ଜିନିଷଟି ମୋତେ ମିଳିଲା। ତ ବହୁତ ବର୍ଷ ହେଲାଣି ଖାଇନଥିଲି। ମାଆଙ୍କୁ କହିଲି, ଆଜି କଦଳୀ ଭଣ୍ଡାର ଆମେ ରାଇ କରିବା। ସୋ ମା ହଁ ମାରିଲେ ଆଉ ତା ପାଇଁ ମସଲା ବି ସେ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ତା ପୂର୍ବରୁ କହିଦିଏ, କଦଳୀ ଭଣ୍ଡାଟିକୁ ଭଲ ଭାବରେ ଛଡ଼େଇକି ତାକୁ ଚୁନ ଚୁନ କରି କାଟିକି ସିଝେଇ ଦିଆଗଲା। ସିଝେଇଲା ପରେ ଯେଉଁ ପାଣିଟା ଥିଲା, ତାକୁ ବାହାର କରାହେଇଗଲା ଆଉ କଦଳୀ ଭଣ୍ଡାକୁ ଅଲଗା କରାହେଇଗଲା। ମସଲାରେ ମା ନେଇଥିଲେ ରସୁଣ, ଶୁଖିଲା ଲଙ୍କା, ଜିରା, ସୋରିଷ। ତାକୁ ଭଲ ଭାବରେ ଶିଳରେ ବାଟିଦେଲେ। ଶିଳରେ ବଟା ମସଲାର ସ୍ୱାଦ ହିଁ ଅଲଗା, ତେଣୁ ସେ ଶିଳରେ ବାଟିଥିଲେ। ଏଇଠି ସେ ଗୋଟେ କଡ଼େଇରେ ତେଲ ଗରମ କଲେ। ତାପରେ ତେଲ ଗରମ ହେଲା ପରେ ଫୁଟଣ ପକାଇଲେ। ଫୁଟଣଟି ଫୁଟିଗଲା ପରେ ଗୋଟେ ବଡ଼ ପିଆଜକୁ କାଟିକି ତାକୁ ବ୍ରାଉନ୍ ହେବା ଯାଏଁ ଭାଜିଲେ। ତାପରେ ଯେଉଁ ମସଲା ପ୍ରସ୍ତୁତ ହେଇଥିଲା, ସେ ମସଲାକୁ ସେଥିରେ ଆଡ଼୍ କଲେ। ଗୋଟେ ବଡ଼ ଟମାଟର ଆଡ଼୍ କଲେ, ଯାହାଦ୍ୱାରା ତରକାରୀର ଟେଷ୍ଟଟା ଆହୁରି ବେଶୀ ବଢ଼ିଯିବ। ସୋ ତାକୁ କଷାକଷି କରିସାରିଲା ପରେ ଯେଉଁ କଦଳୀ ଭଣ୍ଡା ଆଉ ଆଳୁକୁ ସେ ସିଝେଇଥିଲେ, ତାକୁ ଆଡ଼୍ କରିଦେଲେ ଏବଂ ଟିକେ ଭଲ ଭାବରେ ଗୋଳାଗୋଳି କରିଦେଲେ। ତାପରେ ପରେ ସେଥିରେ ଲୁଣ ଆଉ ହଳଦୀ ମଧ୍ୟ ଆଡ଼୍ କରିଲେ। ତାକୁ ଭଲ ଭାବରେ ଗୋଳେଇକି ଢାଙ୍କୁଣୀ ଦେଇକି ସିଝିବା ପାଇଁ ସେ ରଖିଦେଲେ। କିଛି ସମୟ ସେ ସିଝିଲା ପରେ ପୁଣି ଗୋଳାଗୋଳି କରିକି ଯେତେବେଳେ ବାହାର କରିଦେଲେ, ସେତେବେଳେ ବହୁତ ଟେଷ୍ଟି ହେଇଥିଲା। ପୁରା ଛତୁ ତରକାରୀ ଭଳିଆ ଲାଗିଲା। ଆଉ ଦେଶୀ ଷ୍ଟାଇଲର ଏଇ କଦଳୀ ଭଣ୍ଡାର ତରକାରୀ, ମାନେ ରାଇ, ବହୁତ ଟେଷ୍ଟି। ଯେଉଁମାନେ ଖାଇଛନ୍ତି, ନିଶ୍ଚୟ ସେମାନେ ଜାଣିଥିବେ। ଆଉ ଯେଉଁମାନେ ଖାଇନାହାନ୍ତି, ଯଦି ଆପଣଙ୍କୁ କେଉଁଠି ମିଳୁଛି, ନିଶ୍ଚୟ ଆପଣମାନେ ବି ଟ୍ରାଏ କରନ୍ତୁ। ଦେଖିବେ, ବହୁତ ଟେଷ୍ଟି ହେଇଥିଲା। ସୋ ଇଏ ଥିଲା କଦଳୀ ଭଣ୍ଡାର।